ପିଲାମାନେ ଆଜି ଆମେ ଦଶମ ଶ୍ରେଣୀ ଅବକାଶକାଳୀନ ଗୃହ କାର୍ଯ୍ୟର ଦଶମ ଶ୍ରେଣୀର ଓଡ଼ିଆର ପ୍ରଶ୍ନ ଉତ୍ତର କରିବା। ଆମର ସାହିତ୍ୟର ପ୍ରଶ୍ନ ଉତ୍ତର ଗୋଟି ଗୋଟିକି କରିବା। ଆମର ଏଥିରେ ତିନିଟା ବିଭାଗ ଦେଇଛି। କ ବିଭାଗ, ବିଭାଗ 1, ବିଭାଗ 2, ବିଭାଗ 3। ଏଥିରେ ବିଭାଗ ଏରେ ଦେଇଛି କ'ଣ ନା ବିକଳ୍ପ ଚୟନ ପ୍ରଶ୍ନ କୋଶ୍ଚିନ୍ ଦେଇଛି। ସେଥିରୁ ଆମେ ବିକଳ୍ପ ବାଛିକି କରିବା। ବନ୍ଦେ ଏକରେ ଦେଲା ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? କରେ ମଧୁସୂଦନ, ଖରେ ରାଧାନାଥ ରାୟ, ମଧୁସୂଦନ ଦାସ, ଖରେ ରାଧାନାଥ ରାୟ, ଗରେ ଲକ୍ଷ୍ମୀକାନ୍ତ ମହାପାତ୍ର, ଘରେ କୁନ୍ତଳ କୁମାରୀ ସାବତ। ଠିକ୍ ଉତ୍ତରଟା ବାଛିକି ଆମେ କ'ଣ ଲେଖିବା। ମୁଁ ତଳେ ସବୁ ଠିକ୍ ଉତ୍ତରଟା ବାଛିକି ଲେଖିଦେଇଛି, ତମେମାନେ ସବୁ ଏଥିରୁ ଲେଖିବ। ଏଥର 2 ନମ୍ବରକୁ ଯିବା। କବିତାରେ କବି ବାରମ୍ବାର କାହାର ବର୍ଣ୍ଣନା କରିଛନ୍ତି? କର ଅପସନ୍ କରେ ଭାରତ ମାତା, ଖରେ ଜନ୍ମଭୂମି, ଘରେ ଉତ୍କଳ ଜନନୀ, ଘରେ କିଏ? ଗ୍ରାମ ମାଟି। ଠିକ୍ ଉତ୍ତର ପିଲାମାନେ ତମେ ଜାଣିଥିବ ଉତ୍କଳ ଜନନୀ ଆମର, ତାହେଲେ ତଳେ ଉତ୍ତର ଲେଖା ହେଇଛି ଲେଖିଦେବ। 3 ନମ୍ବର ଉତ୍କଳ ନଦ ନଦୀ କେଉଁ ପ୍ରକାର ଜଳ ଧାରଣ କରିଛନ୍ତି? କରେ ନୀଳ ଜଳ, ଖରେ ସ୍ୱଚ୍ଛ ଜଳ, ଘରେ ମଧୁର ଜଳ, ଘରେ କ'ଣ ଲବଣ ଜଳ। ତାହେଲେ ଆମର ଉତ୍ତର ହେଇଯିବ କ'ଣ ମଧୁର ସ୍ୱଚ୍ଛ ଜଳ। ଲକ୍ଷ୍ମୀକାନ୍ତଙ୍କ କୁଳ ଦେବତା କିଏ ଥିଲେ? ଡ୍ୟାସ୍ ଥିଲେ। ଭୋଳାନାଥ, କରେ ଭୋଳାନାଥ, ଘରେ ଗୋପୀନାଥ, ଘରେ ଦ୍ୱାରିକାନାଥ, ଘରେ ଲୋକନାଥ। ତାଙ୍କର କିଏ ଥିଲେ? ଗୋପୀନାଥ। 5 ନମ୍ବର କୃତବ ଶବ୍ଦର ଅର୍ଥ କ'ଣ? ଦସ୍ୟୁ, କରେ ଦସ୍ୟୁ, ଘରେ ଠକ, ଘରେ ବିଦ୍ୱାନ, ଘରେ ଯୋଗୀ। ତମର କିଏ? ବିଦ୍ୱାନ। 2 ନମ୍ବର ବିଭାଗ 2 ଦେଇଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ 6ଟା ଦେଇଛି, ତାକୁ କ'ଣ କରିବା। ଆଉ ଦୀର୍ଘ ଉତ୍ତର ପ୍ରଶ୍ନ 2ଟା ଦେଇଛି, ଗୋଟେ ଲଙ୍ଗ କୋଶ୍ଚିନ୍, ଗୋଟେ କ'ଣ ସରଳାର୍ଥ। ତାପରେ 3 ନମ୍ବର ଦେଇଛି ତୁମ ପାଠାଗାରରୁ ମନପସନ୍ଦ ବହିଟିଏ ନେଇ ତାକୁ ପଢ଼ିଲା ପରେ ସେ ବିଷୟରେ ନିଜ ବିଷୟରେ 10ରେ ଲେଖିବ। ଏଇଟା ଥିଲା। ଏଥର ଯିବା ଆମର ଡିଟେଲ ଆନ୍ସରକୁ ଆମେ ଯିବା ଏଥର କରିବା। ପିଲାମାନେ ଆଜି ଆମେ ଦଶମ ଶ୍ରେଣୀ ଓଡ଼ିଆ ଏମାଇଲର ସ୍କୁଲରେ ଦିଆଯାଇଥିବା ଅବକାଶକାଳୀନ ଗୃହ କାର୍ଯ୍ୟ ପାଠ ସବୁ କରିବା। ଆମର କେତେ 3ଟା ବିଭାଗ ଅଛି, କ ଖ ଗ। କ ଖ ବିଭାଗ କରିବା, ଗ ବିଭାଗ ପ୍ରୋଜେକ୍ଟ କାମ ନିଜେ ମନରୁ କରିବା। ତାହେଲେ କ ବିଭାଗରେ ଆମର ଦେଇଛି ସର୍ଟ କୋଶ୍ଚିନ୍ କିଛି ଦେଇଛି। 1 ନମ୍ବର ହେଇଛି ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ପିଲାମାନେ କବି କିଏ? ଅପସନ୍ 4ଟା ଭିତରୁ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ମୁଁ ଉତ୍ତରଟା ବାଛି ଲେଖିଦେଇଛି, ତମେମାନେ ଅପସନ୍ ଦେଖିକି କରିବ। ତାପରେ 2 ନମ୍ବର ଏଇ କବିତାରେ କବି ବାରମ୍ବାର କାହାର ବର୍ଣ୍ଣନା କରିଛନ୍ତି? କାହାର ପିଲାମାନେ ଆମର ସାହିତ୍ୟ ବହି ପଢ଼ିଛ? କାହାର ନା ଉତ୍କଳ ଜନନୀ ଭୂମି, ଆମ ଉତ୍କଳ ଭୂମି ବିଷୟରେ ବର୍ଣ୍ଣନା କରାଯାଇଛି। ଉତ୍କଳର ନଦ ନଦୀ କେଉଁ ପ୍ରକାରର ଜଳ ଧାରଣ କରିଛନ୍ତି? କି କେଉଁ ପ୍ରକାର? ନା ସ୍ୱଚ୍ଛ ଜଳ, ସଫା ପାଣି। 4 ନମ୍ବରକୁ ଯିବା। 4 ନମ୍ବର ଦେଇଛି ଲକ୍ଷ୍ମୀକାନ୍ତଙ୍କ କୁଳ ଦେବତା କିଏ? ଡ୍ୟାସ୍ ଥିଲେ। କିଏ ଥିଲେ? ଗୋପୀନାଥ। କୃତବର ଶବ୍ଦର ଅର୍ଥ କ'ଣ? ତାହେଲେ ଅର୍ଥଟା ହେଲା କ'ଣ? ବିଦ୍ୱାନ। ପିଲାମାନେ କ ବିଭାଗ ସରିଗଲା। ଏଥର ଖ ବିଭାଗ ଯିବା। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତରକୁ ଯିବା। ପ୍ରଥମ କୋଶ୍ଚିନ୍ ଆମର କ'ଣ ଦେଇଛି? ଦେଇଛି ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି? ଉତ୍ତରଟା ହେଲା ଉତ୍କଳ ଜନନୀ ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି। ପିଲାମାନେ ସେକେଣ୍ଡ କୋଶ୍ଚିନ୍କି ଯିବା। ସେକେଣ୍ଡ କୋଶ୍ଚିନ୍ ଦେଇଛି ନଦୀ ପର୍ବତ ଗୁଡ଼ିକ କେଉଁ ଆକୃତିର ଉତ୍କଳ ଜନନୀଙ୍କ ଦେହକୁ ସଜାଇ ରଖିଛନ୍ତି? ନୀଳ ପର୍ବତ ଗୁଡ଼ିକ ତରଙ୍ଗ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି। 3 ନମ୍ବରକୁ ଆସିବା। 3 ନମ୍ବର କୋଶ୍ଚିନ୍ ଦେଇଛି କେଉଁମାନଙ୍କ ପତ୍ର ଗୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? ଆମର ଯେଉଁ ଉତ୍କଳ ଜନନୀ କେମିତି ଆମର ପବିତ୍ର ହେଲା? ନା ବହୁ ଯୋଗୀ ଋଷିମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ଆମର କ'ଣ ହେଇଛି? ପବିତ୍ର ହୋଇଛି। 4 ନମ୍ବରକୁ ଯିବା। 4 ନମ୍ବର ଦେଇଛି ଲକ୍ଷ୍ମୀକାନ୍ତ ଭଦ୍ରକରେ କେବେ ଗୋପୀନାଥ ପ୍ରେସ୍ ସ୍ଥାପନ କରିଥିଲେ? ସେ ଗୋଟେ ପ୍ରେସ୍ କରିଥିଲେ 1929 ମସିହାରେ। ଲକ୍ଷ୍ମୀକାନ୍ତ ଭଦ୍ରକରେ ଗୋପୀନାଥ ପ୍ରେସ୍ ସ୍ଥାପନା କରିଥିଲେ। ଏଥିରେ 5 ନମ୍ବର କୋଶ୍ଚିନ୍କୁ ଯିବା। 5 ନମ୍ବର ଦେଇଛି ବୁଢ଼ା ଶଙ୍ଖାରୀ ଗଳ୍ପର
ପରିଣତି କେଉଁ ରସରେ ମାର୍ମିକ? ବୁଢ଼ା ଶଙ୍ଖାରି ଗଳ୍ପର ପରିଣତି କରୁଣ ରସରେ କ'ଣ ମାର୍ମିକ? 6 ନମ୍ବରକୁ ଯିବା। 1971 ମସିହାରେ ମହାତ୍ମା ଗାନ୍ଧୀ କେଉଁ ଆନ୍ଦୋଳନର ଡାକରା ଦେଇଥିଲେ? ଉତ୍ତରଟି ହେଲା 1921 ମସିହାରେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ। ଏଥର ଆମର ସରିଗଲା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଅନୁସାରେ। ଏଥର ଯିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତରକୁ। ଟିକେ ଆମର ଟିକେ ବଡ଼ ବଡ଼ ରହିବ, ପିଲାମାନେ ମନ ଦେଇକି ଦେଖ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ, ସବୁ ଗୋଟି ଗୋଟିକି ବୁଝିଯିବ। ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା ଆଲୋଚନା କର। ଆମର ବନ୍ଦେ ଉତ୍କଳ ଜନନୀ ଯେଉଁ ସେ ଜାତୀୟତାବାଦୀ କବିତା ବୋଲି ଆଲୋଚନା କରିବା। ସତ୍ୟବାଦୀ ଯୁଗର ଉତ୍ତର ପୂଜା ଚିନ୍ତା ଓ ଚେତନା ଯଥା ଉତ୍କଳେ ଜାତୀୟ ଚେତନାର ଜାଗରଣ, ଅତୀତ ଐତିହାସର ପୁନଃ ଜାଗରଣ, ଜାତୀୟ ଚରିତ୍ର ଗଠନ ପାଇଁ ପ୍ରେରଣା ସୃଷ୍ଟି, ଜାତୀୟ ସ୍ୱାଭିମାନ ମନ୍ତ୍ର ଉଚ୍ଚାରଣ ଇତ୍ୟାଦି ଦ୍ୱାରା କାନ୍ତକବି ଏକାନ୍ତ ଅନୁପ୍ରାଣିତ ହୋଇଥିଲେ। ବନ୍ଦେ ଉତ୍କଳ ଜନନୀର ଗୀତିକାର ଭାବରେ କବି ନିଜ ମାତୃଭୂମିର ଜଳ, ସ୍ଥଳ, ଆକାଶ, ପାହାଡ଼ ଓ ବନାନୀ ସୁଷମାର ଚମତ୍କାର ବର୍ଣ୍ଣନା କରିଛନ୍ତି, ଯାହା ପ୍ରତ୍ୟେକ ଉତ୍କଳୀୟଙ୍କୁ ମାତୃଭୂମି ମନସ୍କ କରାଇଥାଏ। ଏ ଭୂମିର ସ୍ୱାଭିମାନ, ବୀରତ୍ୱ ଓ ସ୍ପର୍ଦ୍ଧାକୁ ରୋଚକ ଶବ୍ଦ ଚୟନ ମାଧ୍ୟମରେ କବି ପ୍ରକାଶ କରିଛନ୍ତି। ଉତ୍କଳର ଚାରୁକଳା, ଜ୍ଞାନ ବିଜ୍ଞାନ ଓ ଆଧ୍ୟାତ୍ମିକତା କିପରି ବିଶ୍ୱବିଦିତ ଥିଲା, ତାହା ମଧ୍ୟ ଏ ଗୀତିକାରେ ପ୍ରକଟିତ। ଏଥର ଯିବା ସେକେଣ୍ଡ ପାରାକୁ। ବନ୍ଦେ ଉତ୍କଳ ଜନନୀର କବି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳର ଅତୀତ ଓ ତତ୍କାଳୀନ ସ୍ଥିତିକୁ ସେ ଭଲ ଭାବରେ ଅନୁଭବ କରିଥିଲେ। ପୁନଶ୍ଚ ତତ୍କାଳୀନ ରାଜନୈତିକ ପ୍ରଭାବ ତାଙ୍କ ଉପରେ ପଡ଼ିଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସ ସେ ସମୟରେ ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଉତ୍କଳୀୟଙ୍କ ମନରେ ଜାତୀୟତାବୋଧ ସୃଷ୍ଟି କରିବାକୁ ଚାହିଁଥିଲେ। କାନ୍ତକବି ଲକ୍ଷ୍ମୀକାନ୍ତ 1912 ମସିହାରେ ଏହି କବିତାଟିକୁ ରଚନା କରି ଉତ୍କଳ ସମ୍ମିଳନୀ ଅଧିବେଶନରେ ଗାନ କରାଇବାର ଯୋଜନା କରିଥିଲେ। ଏହି କବିତା ଗାନ ପରେ କବିତାର ସମୟୋପଯୋଗୀ ଉପସ୍ଥାପନା ସମସ୍ତଙ୍କୁ ମୁଗ୍ଧ କରିଥିଲା। ଏହାର ବିଶେଷତାକୁ ଅନୁଭବ କରି ପରବର୍ତ୍ତୀ ସମୟରେ 2020 ମସିହାରେ ଓଡ଼ିଶା ସରକାର ଏହାକୁ ମାନ୍ୟତା ପ୍ରଦାନ କରିଛନ୍ତି। ଏହା ଆମର କ'ଣ ଜାତୀୟବାଦୀ କବିତା। ଏଥିରୁ କବିଙ୍କର ଜାତୀୟତାବାଦୀ ସୁସ୍ପଷ୍ଟ ଭାବରେ କ'ଣ ଆମକୁ ଜଣାପଡ଼ୁଛି। ପିଲାମାନେ ବୁଝିପାରିଲ? ଏଥର ଯିବା ଆମର ଦ୍ୱିତୀୟ ନମ୍ବର କୋଶ୍ଚିନକୁ। ସରଳାର୍ଥ ଦେଇଛି। କବିକୁଳ ମୌଳି ସୁନନ୍ଦନ ବିଦ୍ୟା ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟ। ସରଳାର୍ଥଟି କ'ଣ ଆମେ ସରଳ ଭାଷାରେ ବୁଝେଇକିରି ଗୋଟି ଗୋଟିକିରି ଲେଖିବା। ତାହେଲେ ଆମେ ସରଳାର୍ଥର କ'ଣ ତାକୁ କିଛି ଡଟ୍ ଡଟ୍ କରି ଲେଖିଦେବା। କବିକୁଳ ମୌଳି ଅନିନ୍ଦ୍ୟ ହେଇଗଲା। ଉକ୍ତ ବା ସଂଶ୍ଳିଷ୍ଟ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ ଗୀତିକାରୁ ଆନୀତ ଆସିଅଛି। ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ମାତାଙ୍କୁ ସ୍ୱତନ୍ତ୍ରତା ପ୍ରଦାନ କରିବା ପାଇଁ ପୂର୍ବରୁ ଓ ସ୍ୱତନ୍ତ୍ର ହେବା ପରେ ଯେଉଁ ସୁଯୋଗ୍ୟ ବରପୁତ୍ରଗଣ କିପରି ଜନ୍ମଭୂମିକୁ ସୁବର୍ଣ୍ଣ ଯୁଗର ପ୍ରତିଷ୍ଠା କରାଇବାରେ ସହାୟକ ହୋଇଛନ୍ତି, ସେମାନଙ୍କ କୀର୍ତ୍ତି ଓ ଗୁଣଗାନ
କରିଛନ୍ତି। ଉତ୍କଳ ମାତାଙ୍କୁ ପ୍ରତିଷ୍ଠା ଦେବା ପାଇଁ ବହୁ ଯୋଗ୍ୟ ତମ ସୁତଗଣ ଏ ଜନ୍ମଭୂମିରେ ନିଜର ଜ୍ଞାନ କର୍ମମାନ ବଳରେ ଯଶସ୍ୱୀ ହୋଇପାରିଛନ୍ତି। ଇତିହାସର ପୁରୁଣା ପୃଷ୍ଠାକୁ ଉନ୍ମୋଚନ କଲେ ଆମ ଉତ୍କଳ ଭୁବନ କେତେ ଶ୍ରେଷ୍ଠ କବି ଓ କୃତବର ଅର୍ଥାତ୍ ବିଦ୍ୱାନଗଣ ଜନ୍ମ ନେଇ ଏ ମାଟି ମାଆର ମହନୀୟତା ବୃଦ୍ଧି କରିଛନ୍ତି। ଉତ୍କଳ ଜନନୀଙ୍କ ଗାରିମାମୟ ପ୍ରଶଂସନୀୟ କୀର୍ତ୍ତିକୁ ସାରା ବିଶ୍ୱରେ ପ୍ରଚାର ପ୍ରସାର କରିଛନ୍ତି। ଏଭଳି ଶ୍ରେଷ୍ଠ କୁଳନନ୍ଦନ ଯିଏକି ମାଆର ମୁକୁଟ ସଦୃଶ ସୁଶୋଭିତ ହେଉଛନ୍ତି। ସେଥିପାଇଁ ଉତ୍କଳ ମାତା ଧନ୍ୟ ଓ ଚିର ନମସ୍ୟ ଅଟନ୍ତି। ବାସ୍ତବରେ ଏଭଳି ଜନ୍ମଭୂମି ଚିର ବନ୍ଦନୀୟ ଅଟେ। ପିଲାମାନେ ବୁଝିପାରିଲ, ଇଏ ହେଲା ଆମର ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍ର ପ୍ରଶ୍ନ ଉତ୍ତର। ଆଉ ଆମେ ଗ ବିଭାଗରେ ପିଲାମାନେ ଦେଇଛି ତମେ ପାଠାଗାରରୁ ଗୋଟେ ବହିଟା ଆଣି ପଢ଼ି ତା ବିଷୟରେ ତମେ 10 ଲାଇନ୍ କ'ଣ ଲେଖିବ। ପିଲାମାନେ ଇଏ ଥିଲା ଆମର କ'ଣ ସାହିତ୍ୟ ବା ଭାଷାର ଅବକାଶକାଳୀନ ହଲିଡେ ହୋମୱାର୍କର ସବୁତକ ଗୋଟେ ଆନ୍ସର। ତମେମାନେ ଆକୁ ସବୁ ସୁନ୍ଦର ଭାବରେ ଖାତାରେ ଲେଖି ସ୍କୁଲରେ ନେଇ କ'ଣ ଦେବ। ପିଲାମାନେ ରହୁଛି, ଧନ୍ୟବାଦ।